ଧାନୀ ସିଂ ଛୋଟବେଳେ ମେନ୍ସ ଉପରେ କିଛି ଆଇଡିଆ ଆପଣଙ୍କର ଋତୁସ୍ରାବ ଯେଉଁ ମାସିକ ଏଇଟା ସେମିତି କିଛି ଜାଣିନି କେତେ ବୟସରେ ହେଇଥିଲା ଆପଣଙ୍କ କେତେ ବୟସର ସେଇଟା କହିପାରିବିନି ଆପଣ କ'ଣ ପ୍ୟାଡ୍ ୟୁଜ୍ କରନ୍ତି ନା କପଡ଼ା ୟୁଜ୍ କରନ୍ତି କପଡ଼ା କପଡ଼ା କାହିଁକି ୟୁଜ୍ କରନ୍ତି ପ୍ୟାଡ୍ ବଦଳରେ ପ୍ୟାଡ଼ ଯେତେବେଳେ ଯିବା ଆସିବା ଯିଆଡ଼େ ଟିକେ ପଡ଼ିଲା ସେତେବେଳେ ପିନ୍ଧିଲେ ଆଉ ନହେଲେ ଘରେ ରହିଲେ ସେ କପଡ଼ା ପିନ୍ଧିଲେ କପଡ଼ାଟା କ'ଣ ଲୁଚେଇକି ଶୁଖାନ୍ତି ନା ଏମିତି ଲୁଚେଇକି ଲୁଚେଇକି ଲାଜ କରିଲେ ଆପଣ ଯଦି ଋତୁସ୍ରାବ ହୁଏ ଆପଣ ରୋଷେଇ ଘରକୁ ଯାଆନ୍ତି ହଁ କପଡ଼ା ଯେତେବେଳେ ୟୁଜ୍ କରୁଥିଲେ ଆଗରୁ ତ ସେତେବେଳେ କିଛି ଇନଫେକ୍ସନ୍ ହେରିକା କିଛି ହେଉଥିଲା କି ଯେତେବେଳେ ଲଗେଇବା ଦ୍ୱାରା କିଛି ଆଗରୁ କିଛି କ'ଣ ସବୁ ନିୟମ ଅଛି ଋତୁସ୍ରାବ ସମୟରେ କ'ଣ କ'ଣ କରିବା କଥା ନୁହଁ ଠାକୁର ଘରକୁ ଯିବାନି ଆଉ ଏଇ କିଛି ଭାତ ହାଣ୍ଡି ଧୋଇବାନି ମାଜା ହେବନି ଗୁରୁବାର କେତେ ଦିନରେ ଗାଧନ୍ତି ଗାଧା ସବୁଦିନ ଆଉ ଛୁଟିଆ ଛୁଆର ଏଇନା ଆଉ ଗାଧା ହେଉନୁ ନାଇଁ ମାନେ ତାର ଗୋଟେ ନିୟମ ଥାଏ ନା ଚାରି ଦିନ କି ତିନି ଦିନରେ ଗାଧନ୍ତି କି ସାତ ଦିନ ଗାଧନ୍ତି କେତେ ଦିନ ମୁଣ୍ଡ ଧୋଇକି ପୁରା ମୁଣ୍ଡରୁ କପଡ଼ା କପଡ଼ା ଧୋଇକି ସାତ ଦିନରେ କ'ଣ ପାଇଁ ଗାଧନ୍ତି ସାତ ଦିନ ଯାକେ ହୁଏ ନା ସେଇନେ ସାତ ଦିନ ଉପରେ ଦେଇକି କପଡ଼ା ମାନେ ବ୍ୟବହାର କରୁଛନ୍ତି ତ ସେଟା ବ୍ୟବହାର କଲେ ଭଲ ହେଉଛି ନା ଏବେ ଯେଉଁ ପ୍ୟାଡ୍ ମାନେ ଆସିଲାଣି ସେଟା ବ୍ୟବହାର କଲେ ଭଲ ହେବ ପ୍ୟାଡ୍ ତ ଆପଣ କ'ଣ ପାଇଁ ପ୍ୟାଡ୍ ୟୁଜ୍ କରୁନାହାନ୍ତି ସେଇଟା ପ୍ୟାଣ୍ଟ ସାଙ୍ଗରେ ପିନ୍ଧିଲେ ଯାଇକି କପଡ଼ା ନାଇଁ ଏଇ ପ୍ୟାଡ୍ ପିନ୍ଧାଯିବ ଆଉ ଏଇ କପଡ଼ା ହେଲେ ସେମିତି ଏଇଟା କିଛି କପଡ଼ା ୟୁଜ୍ କଲାବେଳକୁ କିଛି ମାନେ ପ୍ରୋବ୍ଲେମ୍ ହେଉନି ଆପଣଙ୍କୁ ଅସୁବିଧା କିଛି ହେଉନି ନା ହଁ ମୁଁ ଆସିବା ପରେ ବହୁତ ଜାଗାରେ ଦେଖିଛି ଆଉ ସେଇଟା ବହୁତ ଅନହାଇଜେନିକ୍ କଣ୍ଡିସନ୍ରେ ରହୁଛି ମୁଁ ଦୁଇଟା ତିନିଟା ଜାଗାରେ ଏବେ ଆମ ଡିପାର୍ଟମେଣ୍ଟ ବ୍ଲକ୍ ପାଖରେ ବି ଦେଖିଛି ବହୁତ ଅନହାଇଜେନିକ୍ ୱେରେ ରହୁଛି ତ ଗୋଟେ ସେପାରେଟ୍ ଡମ୍ପିୟାର୍ଡ଼ ତା ପାଇଁ ହେବା କଥା ଯେଉଁଠିକି ସେମାନେ ସେସବୁ ଡିସ୍ପୋଜ୍ କରିପାରିବେ ସେଇଟା ହେବା ଦ୍ୱାରା ତାଙ୍କୁ ବି ସେମାନେ ବି କମ୍ଫର୍ଟେବୁଲ୍ ଫିଲ୍ କରିବେ ପ୍ଲସ୍ ପରିବେଶ ବି ଭଲ ରହିବ ୟୁନିଭର୍ସିଟିର କ୍ୟାମ୍ପସ୍ ବି ପରିଷ୍କାର ରହିବ ନେଇକି କ'ଣ କରୁଛନ୍ତି ଯେଉଁ ପ୍ୟାଡ଼ ସେଠି ପକାଉଛନ୍ତି କ'ଣ କରୁଛନ୍ତି କେମିତି ଡିକମ୍ପୋଜ୍ କରୁଛନ୍ତି ଦେଖନ୍ତୁ ଏଇଟା ଯେହେତୁ ଗୋଟେ ମାନେ ମେଜର୍ ଜିନିଷ ଏଇଟା ଯେହେତୁ ସମସ୍ତଙ୍କୁ ଗୋଟେ ମେଜର୍ ଜିନିଷ ଏଇଟା ତ ଆମେ ସମସ୍ତେ ଏଇଟା ପ୍ରତି ଆୱେର୍ ହେବା ଦରକାର ଆଉ ହଷ୍ଟେଲ ଯେହେତୁ ଆମେ ଗେଦରିଂରେ ବହୁ ଜଣ ରହୁଛନ୍ତି ଏଇଟା ପର୍ସନାଲ୍ ଫ୍ୟାମିଲି ନୁହଁ ଆମର କାହାର ତ ଆମେ ଏଇ ଜିନିଷଟାକୁ ଟିକେ ଭଲସେ ସିରିୟସ୍ ନେବା କିନ୍ତୁ ପିଲାମାନେ କ'ଣ କରୁଛନ୍ତି ଏୟାର ନହେଇକି ଏଠି ସେଠି ପକାଉଛନ୍ତି ଯେଉଁଟା ଦ୍ୱାରା ଅନ୍ୟମାନେ ସଫରରେ ଆଫେକ୍ଟ କରିବ ଅନ୍ୟମାନଙ୍କୁ କାହାର କ'ଣ ପ୍ରୋବ୍ଲେମ୍ ଅଛି ତ ହାଇଜିନିକ୍ ପ୍ରୋବ୍ଲେମ୍ କାହାକୁ କ'ଣ ଅଛି ତ ସେଥିପ୍ରତି ଆମେ ଟିକେ ଧ୍ୟାନ ଦେବା ତ ଯେହେତୁ ଏଇଟା ଓମେନ୍ମାନଙ୍କର ଗୋଟେ ବେସିକ୍ ଜିନିଷ ତ ଆମେ ଧ୍ୟାନ ଦେଲେ ବେଟର୍ ହେବ ହଁ ନିହାତି ହଷ୍ଟେଲରେ ଏହାର ପର୍ଟିକୁଲାର ଡଷ୍ଟବିନ୍ ରହିବା କଥା ରହିଛି କିନ୍ତୁ ପିଲାମାନେ ଯେହେତୁ ଆୱେର୍ ହେଉନାହାନ୍ତି ତ ଏଥିପ୍ରତି ଆମେ ଯେହେତୁ ଗୋଟେ ଅର୍ଗାନାଇଜ୍ କରିକି ଆମେ ସମସ୍ତେ ପିଲାମାନଙ୍କୁ ଆୱେର୍ କରିପାରିବା ଆଉ ହେଲା ବେସିକାଲି ଗୋଟେ ଜିନିଷ ହେଉଛି ନିଜେ ଯେତେ ଆମେ ସଚେତନ ହୋଇନାହାନ୍ତି ଆମେ ଅନ୍ୟମାନଙ୍କୁ କରିପାରିବାନି କନା ୟୁଜ୍ କରିବାଟା ମେନ୍ଷ୍ଟ୍ରୁଏସନ୍ ଟାଇମ୍ରେ ଅନହାଇଜେନିକ୍ କମ୍ପ୍ଲିଟଲି ନୁହେଁ ବଟ୍ ଗାଁ ଗହଳିରେ କ'ଣ ହୁଏ ଆମେ ପୁରୁଣା କନା ୟୁଜ୍ କରିଥାଉ ୟୁଜ୍ଡ କ୍ଲୋଥ୍ ଥାଏ ପୁରୁଣା ହୋଇଯାଇଥାଏ ଆଉ ଆମ ଗାଁରେ କେମିତି ଗୋଟେ ଟ୍ରେଡିସନ୍ ଅଛି ଯେ ମେନ୍ଷ୍ଟ୍ରୁଏସନ୍ ଲୁଗାଟା ଦେଖେଇବା କଥା ନୁହେଁ ଲୋକଙ୍କୁ ସେଥିପାଇଁ ଆମେ ତାକୁ ଖରାରେ ବି ଶୁଖଉନୁ ଆଉ ମୋଷ୍ଟଲି ଆମେ କେଉଁ ଗୋଟେ ତାଜାରେ କି କେଉଁଠି ପକାଇକି ଶୁଖଉଛୁ ତ ତା'ର ଡିସ୍ଇନ୍ଫେକ୍ସନ୍ ଯେଉଁଟା ହେବା କଥା ସେ ପ୍ରୋସେସ୍ରେ ହୋଇପାରେନି ମୋର ଓଭର ଯଦି କନା ୟୁଜ୍ କରୁଛନ୍ତି ପ୍ରତି ଦୁଇ ତିନି ମାସରେ ସେ କନାକୁ ଚେଞ୍ଜ କରିବା କଥା କନାକୁ ମୁଁ କମ୍ପ୍ଲିଟଲି ଅନହାଇଜେନିକ୍ କହୁନି ଅନହାଇଜେନିକ୍ ବିକଜ୍ ପ୍ରୋସେସ୍ରେ ଆମେ ତାକୁ କମ୍ପ୍ଲିଟଲି ହାଇଜେନିକ୍ ୱେରେ ୟୁଜ୍ କରୁନୁ ଅନ୍ ଦ ଅଦର ହ୍ୟାଣ୍ଡ ମେନ୍ସଟ୍ରୁଆଲ୍ ପ୍ୟାଡ଼୍ ଗଭର୍ଣ୍ଣମେଣ୍ଟ ବି ପ୍ରମୋଟ୍ କରୁଛନ୍ତି ଆଉ ସେଇଟା କମ୍ପାରେଟିଭ୍ଲି ହାଇଜେନିକ୍ ବିକଜ୍ ଏଭ୍ରି 6 hoursରେ ତୁମେ ତାକୁ ଚେଞ୍ଜ କରୁଛ ନାଓ ଇଟ୍ ଇଜ୍ ମେନ୍ସଟ୍ରୁଆଲ୍ ତୁମର କପ୍ସ ବି ଆସିଲାଣି ଆଉ କିଛି କମ୍ପାନୀଜ୍ ଅଛନ୍ତି ସେହି ମେନ୍ଷ୍ଟ୍ରୁଆଲ୍ କ୍ଲୋଥ୍କୁ ନୂଆ ହିସାବରେ ନୂଆ ଆକାରରେ ବିକ୍ରି କରିବା ଷ୍ଟାର୍ଟ କଲେଣି ତ ଯଦି ଆମେ 2-3 months ଚେଞ୍ଜ କରିପାରୁଛୁ ଆଉ ନୂଆ କ୍ଲୋଥ୍ ୟୁଜ୍ କରୁଛୁ ମେନ୍ଷ୍ଟ୍ରୁଏସନ୍ ପିରିୟଡ଼୍ସ ଡ୍ୟୁରିଂ ପିରିୟଡ଼୍ସ ଦେନ୍ ସେଥିରେ ଅସୁବିଧା ନାହିଁ ବଟ୍ ସ୍କିପ୍ କରିକି ମେନ୍ଷ୍ଟ୍ରୁଆଲ୍ କପ୍ ୟୁଜ୍ କରିବା ବେଶୀ ବେଟର୍ ହେବ ଦେବତାର ସର୍ଜନା ଯାହା ପାଇଁ ତାକୁ କର ବାରଣ ରକ୍ତର ନାଲି ରଙ୍ଗ ପାଇଁ ହେଲା ଗୋଟିଏ କାରଣ ନାରୀ ବିନା ନାହିଁ ସଂସାରର ସ୍ଥିତି ପୁଣି କେମିତି ସମାଜର ଏ ବିଚିତ୍ର ନୀତି
ଯନ୍ତ୍ରଣାରେ ଜର୍ଜରିତ ହୁଏ ଯେତେବେଳେ, ସହାୟତା ଖୋଜି ହୁଏ ପୁଣି ସେତେବେଳେ। ହେଲେ ଅନ୍ଧାରର କୋଠରୀରେ ବନ୍ଦ କରି ଯନ୍ତ୍ରଣା ଦ୍ୱିଗୁଣିତ କର ପୁଣି ନଆବରି। ସନ୍ତାନ ଏପଟେ ପାଇଁ ଆକୁଳ ହୁଅ, ପୁଣି ନାରୀ ପାଇଁ ଏତେ ନିର୍ଦ୍ଦୟ।